ଅଛି ସେହି ନଦୀ ପାହାଡ଼ ଝରଣା, ଅଛନ୍ତି ସୂରୁଜ ଚାନ୍ଦ। ଅଛି ସେ ଅନ୍ଧାର, ଅଛି ମେଘମାଳ, ଅଛି ଫୁଲେ ଫୁଲେ ଗନ୍ଧ। ପବନ ବହୁଛି, ଋତୁ ବଦଳୁଛି, ବଦଳୁଛି ପରିବେଶ। ବଦଳି ଯାଉଛି ମଣିଷର ମନ, ବଦଳେ ପ୍ରକୃତି ବେଶ। ଗାଁ ଗଣ୍ଡା ସବୁ ବଦଳି ଯାଇଛି, ଦିଶଇ ସିନା ସୁନ୍ଦର। ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ନାହିଁ, ତେଣୁ ଲାଗେ ନାହିଁ ଭଲ। ପାହାଡ଼ର ଶୋଭା ଭଲ ଦିଶୁନାହିଁ, ଦିଶୁଅଛି ଲଣ୍ଡା ସିଏ। ବୃକ୍ଷ ବିନା ବର୍ଷା କମି କମିଯାଏ, ଫସଲ ବି କମିଯାଏ। ନାହିଁ ଆଉ ସେଇ ଭାଗବତ ଚର୍ଚ୍ଚା, ଭାଗବତ ଟୁଙ୍ଗି ଶୂନ୍ୟ। ବୟସ୍କମାନଙ୍କ ଉପଦେଶ ଆଉ କେହି କରୁନାହିଁ ଗ୍ରହଣ। ସରବେ ସ୍ୱାର୍ଥରେ ବୁଡ଼ି ରହିଛନ୍ତି, ଗର୍ବ ଅହଙ୍କାର ଭାବେ। ନ୍ୟାୟ କି ଅନ୍ୟାୟ ମାନୁ କି ନାହାନ୍ତି, ଅଶାନ୍ତିରେ ଛନ୍ତି ଭବେ। ବର୍ତ୍ତମାନ ଏହି ସଂସାର ଏମିତି, ମୁଖା ପିନ୍ଧା ଏଠି ସର୍ବେ। ବର୍ତ୍ତମାନ ଏହି ସଂସାର ଏମିତି, ମୁଖା ପିନ୍ଧା ଏଠି ସର୍ବେ। ଛୋଟ ଠାରୁ ବୁଢ଼ା ସରବେ ସମାନ, ମାନ୍ୟତା ନାହିଁ ଏ ଭବେ। ମାନ୍ୟତା ନାହିଁ ଏ ଭବେ। ପ୍ରଭୁ ଭକ୍ତି ଆଉ ନାହିଁ ଆଗ ଭଳି, ଗୁରୁ ଭକ୍ତି କଥା ଛାଡ଼। ପ୍ରଭୁ ଭକ୍ତି ଆଉ ନାହିଁ ଆଗ ଭଳି, ଗୁରୁ ଭକ୍ତି କଥା ଛାଡ଼। ଧର୍ମ ଛଡ଼ା ସବୁ ମଣିଷ ସମାଜେ, ନାହିଁ ଯେଣୁ ବେତମାଡ଼, ନାହିଁ ଯେଣୁ ବେତମାଡ଼, ନାହିଁ ଯେଣୁ ବେତମାଡ଼। କବିତାର ଶୀର୍ଷକ ଅଛି ସେଇ ନଦୀ ପାହାଡ଼ ଝରଣା। ରଚନା ରବୀନ୍ଦ୍ରନାଥ ବେହେରା। ଶିମିଳିପଡ଼ା ଅନୁଗୁଳ ଜିଲ୍ଲାରୁ ଏହି ସୁନ୍ଦର କବିତାଟିକୁ ରଚନା କରିଛନ୍ତି। ଆମ ଜାଗୃତି ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏହି ଗୁରୁଜନଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ, ଆଉ ତାଙ୍କ ଶାରୀରିକ ସୁସ୍ଥତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।